ଖସିଲା ପାହାଡ଼, ଖସିଲେ ପର୍ଯ୍ୟଟକ, କିଏ ପଥର ତଳେ ତ ଆଉ କିଏ ଗୁମ୍ଫା ଭିତରେ। ଜୀବନ ବଞ୍ଚାଇବା ପାଇଁ ସଂଘର୍ଷ କରୁଥିଲେ ପାଞ୍ଚ ପର୍ଯ୍ୟଟକ। ଉଦ୍ଧାର ପାଇଁ ଚାଲିଥିଲା ବଡ଼ ଅପରେସନ। ପ୍ରବଳ ବର୍ଷାରେ ଭୁଶୁଡ଼ିଲା ଖଣ୍ଡଗିରି ଓ ଉଦୟଗିରି ପାହାଡ଼। ଅଚାନକ ହୋଇଥିବା ଏହି ଦୁର୍ଘଟଣାରେ ପାଞ୍ଚ ପର୍ଯ୍ୟଟକ ଫସିଥିବାର ଖବର ପାଇ ଯୁଦ୍ଧକାଳୀନ ଭିତ୍ତିରେ ରେସ୍କ୍ୟୁ ଅପରେସନ ଆରମ୍ଭ କରିଥିଲା ବିପର୍ଯ୍ୟୟ ବାହିନୀ। ମାତ୍ର କିଛି ସମୟର ଅପରେସନ ପରେ ଉଦ୍ଧାର ହୋଇଥିଲେ ଫସିଥିବା ପାଞ୍ଚ ପର୍ଯ୍ୟଟକ। ଆପଣଙ୍କ ଟିଭି ପରଦାରେ ଏ ଦୃଶ୍ୟ ଦେଖି ଆପଣ ଭାବୁଥିବେ ପାହାଡ଼ ଉପରେ ଚାଲିଛି ଏକ ବଡ଼ ଅପରେସନ, କିନ୍ତୁ ଏ ଦୃଶ୍ୟ ହେଉଛି ସମ୍ପୂର୍ଣ୍ଣ କାଳ୍ପନିକ। ସମ୍ଭାବ୍ୟ ପ୍ରତିକୂଳ ପରିସ୍ଥିତିର ମୁକାବିଲା ପାଇଁ ଚାଲିଛି ମକ୍ ଡ୍ରିଲ୍। ଅଚାନକ ଆସିବାକୁ ଥିବା ବିପଦର ତତ୍କ୍ଷଣାତ୍ ମୁକାବିଲା ପାଇଁ ହୋଇଥିବା ଏହି ଅଭ୍ୟାସରେ ସାମିଲ ହୋଇଥିଲେ ସିଭିଲ୍ ଡିଫେନ୍ସ, ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବାହିନୀ ପ୍ରମୁଖ, ବିପର୍ଯ୍ୟୟ ବାହିନୀ। ଐତିହ୍ୟ କୀର୍ତ୍ତିରାଜିର ସୁରକ୍ଷା ସହିତ ଫସି ରହିଥିବା ପର୍ଯ୍ୟଟକଙ୍କୁ କେଉଁଭଳି ସୁରକ୍ଷିତ ଓ ଯଥାଶୀଘ୍ର ହସ୍ପିଟାଲରେ ପହଞ୍ଚା ଯାଇପାରିବ, ତାହା ହିଁ ହେଉଛି ମୁଖ୍ୟ ଲକ୍ଷ୍ୟ। ଆଗରୁ ଆମେ ଯେତେ ମକ୍ଡ୍ରିଲ୍ କରୁଛୁ, ଆମର ଲକ୍ଷ୍ୟ ହେଉଛି ସେତିକି, ଯଦି ସେମିତି ସମୟ ଭିତରେ ହୁଏ ତେବେ ଏମିତି ଯେଉଁ ଅନୁଷ୍ଠାନ ଗୁଡ଼ିକ ଅଛନ୍ତି ସେମାନେ କେମିତି ତୁରନ୍ତ କମ୍ ସମୟ ମଧ୍ୟରେ ଆମର ଯେଉଁ ଜାଗାରେ ଘଟଣା ଘଟିଛି ସେଇ ଜାଗାରେ ପହଞ୍ଚିପାରେ ଏବଂ ସେ ତାଙ୍କର କାମଟି ଠିକ୍ ଭାବରେ କରିପାରେ। କୌଣସି ଲୋକ ଫସି ରହିବେନି, କୌଣସି ଲୋକଙ୍କର କ୍ଷୟକ୍ଷତି ହେବନି। ଆଉ ଆମେମାନେ ବି ଯେଉଁ ରେସ୍କ୍ୟୁ କରୁଛୁ, ଆମେମାନେ ନିଜ ପ୍ରତି ସୁରକ୍ଷା ନେଉଛୁ, ସେତିକି ତାଲିମ ନେଉଛୁ, ତାଲିମ ପ୍ରାପ୍ତ ହେଉଛି, ତାଲିମ ମଧ୍ୟ ଦେଉଛୁ। ଆମର ଗୋଟିଏ ଲକ୍ଷ୍ୟ ଉଦ୍ଦେଶ୍ୟ, ସେ କେହି ବି ହେଇଥିବ ନା କାହିଁ, ତାଙ୍କୁ ଅସୁରକ୍ଷିତ ଜାଗାରୁ ସୁରକ୍ଷିତ ସ୍ଥାନକୁ ସୁରକ୍ଷିତ ଅବସ୍ଥା ରଖିବା। ମହୋତ୍ସବ ମେ ଖାସ କରକେ ହମ ଲୋଗୋ ନେ ଏ ସାଇଜ କେ ଜିତନେ ବି ହିଷ୍ଟୋରିକ ମନ୍ୟୁମେଣ୍ଟସ ହେ ଉନକୋ ହମନେ ଚୁନା ହୁଆ ହେ, କ୍ୟୁଁକି ବାରିଶ ୱାଲା ଇଲାକା ହେ, କ୍ଷେତ୍ର ହେ, ତୋ ୟହାଁ ପର ହେଭି ରେନ କେ ୱଜହ ସେ ଲ୍ୟାଣ୍ଡ ସ୍ଲାଇଡ୍, ରକ୍ ସ୍ଲାଇଡ୍ ସାରା କୁଛ ହୋତା ହେ, ଔର କ୍ୟୁଁକି ଯୋ ଭିଜିଟର୍ସ ହୋତେ ହେ ଉସି ଦୌରାନ ଉସମେ ଫସ ଜାତେ ହେ, କୁଛ ଲୋଗ ଉସସେ ଦବ ଜାତେ ହେ। ଇସ ତରହ କା ସିଚୁଏସନ କୋ ହମନେ ଲିଆ ହେ ଔର ଇସ ପର ହମନେ ୟହାଁ ପର ଏକ୍ସରସାଇଜ କି। ସାରା ଦେଶରେ ପାଳନ କରାଯାଉଛି ଆଜାଦ ଅମୃତ ମହୋତ୍ସବ। ଏହି ସ୍ୱର୍ଣ୍ଣିମ ଅବସରରେ ଦେଶର 75ଟି ଐତିହ୍ୟସ୍ଥଳୀରେ ଏପରି ମକ୍ଡ୍ରିଲ୍ କରାଯାଉଛି। ଏହାରି ଭିତରେ ଓଡ଼ିଶାର 4ଟି ସ୍ଥାନରେ ଏହି ମକ୍ଡ୍ରିଲ୍ ପାଇଁ ସ୍ଥିର ହୋଇଛି। ସେଥିମଧ୍ୟରୁ ଧଉଳିଗିରିରେ ମକ୍ଡ୍ରିଲ୍ ସରିଥିବା ବେଳେ ଆଜି ଖଣ୍ଡଗିରି ଓ ଉଦୟଗିରିରେ ଏହି ମକ୍ଡ୍ରିଲ୍ ସରିଛି। ଅନ୍ୟପଟେ ଖୁବ୍ ଶୀଘ୍ର ରତ୍ନଗିରି ଓ ନେତାଜୀ ସଂଗ୍ରହାଳୟରେ ମଧ୍ୟ ଏହିଭଳି ମକ୍ଡ୍ରିଲ୍ କରାଯିବ। ଏନ୍ଡିଆର୍ଏଫ୍ ଟିମ୍ ବିଭିନ୍ନ ଜାଗାରେ ଏହି ମକ୍ଡ୍ରିଲ୍ କରୁଥିବା ବେଳେ ଓଡ଼ିଶାରେ ମିଳିତ ଭାବରେ ଏହି ରେସ୍କ୍ୟୁ ଅପରେସନ କରାଯାଉଛି। କୋଇ ପତ୍ର କେ ନିଚେ କିସି କିସି ଦବ ଯାଏଙ୍ଗେ ତୋ ୟେ ଏୟାରଲିଫ୍ଟିଂ ବ୍ୟାଗ କୋ ଉସକେ ନିଚେ ଲଗା କେ ଏୟାର ହମ ଏୟାର ସେ ଛୋଡ଼ନେ ସେ ଉସକା ପତ୍ର ଉପର ଯାଏଗା ସାର୍ ଭିକ୍ଟିମ୍ କୋ ହମ ବାହାର ନିକାଲ ସକତା ହେ ଇସି କେ ଲିଏ ଏ ସବ ୟେ ଇକ୍ୱିପମେଣ୍ଟ ହେ। ନାଇଁ ଆମର ଏନ୍ଡିଆର୍ଏଫ୍ ଟିମ୍ କେ ଦ୍ୱାରା ଇସକୋ ରେସ୍କ୍ୟୁ କରକେ ଅଭି ଫର୍ଷ୍ଟ ଏଡ୍ ଦେ ଦିଆ ଗୟା ହେ ଉସକେ ବାଦ ମେ ଇସକୋ ହାୟର ସେଣ୍ଟର ରେଫର କର ଦିଆ ଯାଏଗା। ଏପରି ଅଭ୍ୟାସ ଫଳରେ ଜନସାଧାରଣ ଓ ପର୍ଯ୍ୟଟକ ଉଭୟ ସଚେତନ ହେବା ସହ ଆଗାମୀ ଦିନରେ ଐତିହ୍ୟସ୍ଥଳୀରେ କିଛି ଘଟଣା ଘଟିଲେ ତାହାର ସହଜରେ ମୁକାବିଲା କରାଯାଇପାରିବ ବୋଲି ଆଶା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପ୍ତଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।